ଖୋର୍ଦ୍ଧା ଜିଲ୍ଲା। ଇଏ ହେଉଛି ହଟକେଶ୍ୱରଙ୍କର ମାନସିକ କୁଣ୍ଡ। ୟା ନାଁ ହେଲା କାମଦଗ୍ନ କୁଣ୍ଡ। ସେ କୁଣ୍ଡରେ କାମଦେବ ଭସ୍ମ ହେଇଥିଲେ। ଏଠୁ ଯିଏ ଯେଉଁ କାମନା କରିକି ଗୁଆଟିଏ ନେବ, ତମ କାମନା ପୂର୍ଣ୍ଣ ହେବ। ଯାହାଙ୍କର ଚର୍ମ ରୋଗ ଥିବ, ଏ ପାଣିରେ ଗାଧେଇଲେ ଚର୍ମ ରୋଗ ନିବାରଣ ହେବ। ଏଠି ଯେଉଁମାନଙ୍କର ସନ୍ତାନ ନଥାନ୍ତି, ଏଇଠୁ ଗୁଆଟିଏ ଖାଇଲେ ବର୍ଷକ ମଧ୍ୟରେ ପୁତ୍ର ସନ୍ତାନ ପାଆନ୍ତି। ଯେକୌଣସି ମାନସିକ ରଖିକି ଏଠୁ ଗୁଆଟିଏ ନେବେ, ନେଲେ ମାନସିକ ପୂର୍ଣ୍ଣ ହେବ। ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଏ ପାଣିକି ସଦାବେଳେ ନେଇକି ବ୍ୟବହାର କଲେ ଗ୍ୟାସ୍ ପ୍ରୋବ୍ଲେମ୍ ଭଲ ହେବ। ଯେ ବର୍ଷ ସାରା ଏମିତି ପାଣି ଖରା, ଗରମ ହେଇକି ବର୍ଷା, ରହିଥାଏ ଶୀତ ନା? କାକର ସଦାବେଳେ ଏତିକି ପାଣି, ଏତିକି ଗରମ। ପାଣିର ଉତ୍ତାପ ହେଉଛି 60 ଡିଗ୍ରୀ। 15 ଫୁଟ ଗଭୀର ପାତାଳରୁ ଫୁଟ ଆସୁଛି। ଗୋଟେ ଘଣ୍ଟାକୁ 500 ଲିଟର ପାଣି ୟା ଦିହରୁ ବାହାରୁଛି। ଯୋଡ଼ିଏ ନଳରେ ଚାରିଟା ଗାଧୁଆ କୁଣ୍ଡ ଦେଇକି ଉଭର ପାଣିଟା ନଈକି ଯାଉଛି। ଆପଣ ଯେଉଁ ସନ୍ତାନ ସନ୍ତତି ଲାଭ କରିବା ପାଇଁ କହୁଛନ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କର ପିଲା ଛୁଆ ହେଉନି, ତ ସେମାନେ କେମିତି ମାନସିକ କରିକିରି କେମିତି କ'ଣ କରିଲେ ଏଠି କେମିତି ଆସିବେ? ଏଠିକି ଆସିବେ। ହଁ, କେବେଠାରୁ କରିବେ, ତାର ମାନସିକ ବ୍ରତ ଅଛି ନା? ଆପଣ ଯେତେବେଳେ ଆସିବେ, ଏଇଟା ମକର ସଂକ୍ରାନ୍ତିଠୁ ଆରମ୍ଭ। ଏଇଟା ମାସେ କାଳ ଯାତ୍ରା। ଏଇ ମାସକ ଭିତରେ ଯେତେବେଳେ ଆସିବ ହବ। ବର୍ଷ ଯାକ ଯେତେବେଳେ ଆସିବେ, ଏଇ କୁଣ୍ଡରୁ ମାନସିକ ରଖିକି ନେବେ। ନାଇଁ, ଯଦି ଏଇ ଯାତ୍ରା ଭିତରେ ଆସନ୍ତି, ତାହେଲେ ଯୋଉ ମାନସିକ କୁଣ୍ଡ ଅଛି, ସେ ମାନସିକ କୁଣ୍ଡରେ ଗୁଆ ଖୋଜିକି ଗୁଆ ଖାଇପାରିବେ। ଓ, ଯାତ୍ରା ଭିତରେ ଆସିଲେ ମାନେ ତା ପୂର୍ବ ଦିନଠୁ ଆସିବାକୁ ପଡ଼ିବ ନା କ'ଣ ସେଇ ଦିନ ଆସିବାକୁ ପଡ଼ିବ? ଆଜି ବି ଆସିଲେ ଚଳିବ, କାଲି ବି ଆସିଲେ ଚଳିବ, ସେମିତି କିଛି ମାନେ ନାହିଁ। କିନ୍ତୁ ସ୍ୱତନ୍ତ୍ର ଭାବରେ ଆପଣ ମକର ସଂକ୍ରାନ୍ତି ଠାରୁ ଏଠି ଆରମ୍ଭ ହେଉଛି ଆପଣ ପୂଜା ବିଧି? ଯାତ୍ରା ଆଜ୍ଞା। ଏଙ୍କର ପୂଜା ବିଧି କ'ଣ ବର୍ଷ ସାରା ରହୁଛି? ବର୍ଷ ଯାକ ବହୁତ ପୂଜା ବିଧି ଅଛି ଆଜ୍ଞା। ଠାକୁରଙ୍କର ଯେତିକି, ଆଙ୍କର ବି ସେତିକି। ସକାଳୁ ଆଳତି ଟିକେ ହଉଛନ୍ତି। ମାନେ ଏଇ କୁଣ୍ଡ ପାଖରେ? ହଁ, ଏଠି ଭୋଗ ଟିକେ ବାଳ ଭୋଗ, ଆଉ ଶଙ୍କୁଡ଼ି ଭୋଗ ଏଠି ନାହିଁ। ଶଙ୍କୁଡ଼ି ଭୋଗ ସେଠି। କୋଉଠି, ହଟକେଶ୍ୱରଙ୍କ ପାଖରେ? ଆଜ୍ଞା, ଏଠି ବାଳ ଭୋଗ ଟିକେ ହବ, ଆଳତି ଟିକେ ହେବେ। ସନ୍ଧ୍ୟାବେଳ ଆଳତି ହେବେ, ସକାଳ ଆଳତି ହେବେ, ଦ୍ୱିପହର ଆଳତି ନାହିଁ, ଖାଲି ବାଳ ଭୋଗ ଟିକେ ପୂଜା ହେବ। ଆଚ୍ଛା, ୟାଙ୍କର ସ୍ୱତନ୍ତ୍ର ଭାବରେ ପ୍ରତିଦିନର ନୀତି କ'ଣ? ପ୍ରତିଦିନ ଏତି ଏଇଆ ପୁରା। କେବଳ ବାଳ ଭୋଗ? ବାଳ ଭୋଗ ଟିକେ ୟାଙ୍କର। ଆଚ୍ଛା, ଆଉ ଏଇ ଯୋଉ କୁଣ୍ଡର ପାଣି ମାନେ 365 ଦିନ ଏମିତି ଗରମ ରହେ? ସଦାବେଳେ ହେନ୍ତି ଗରମ, ସଦାବେଳେ ହେନ୍ତି ପାଣି ଫୁଟୁଛନ୍ତି। ପାଣି ଫୁଟୁଛନ୍ତି। ଆଉ ଆପଣ କ'ଣ କହିବେ ଜନସାଧାରଣଙ୍କୁ? ଯିଏ ଚାହିଁବେ ଆସିପାରିବେ ଏଠିକି। ଯାହାଙ୍କର ଅସୁବିଧା ଅଛି, କାହାର ଚର୍ମ ରୋଗ ରହୁଛି, ଭଲ ହେଇପାରୁନି, ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ରହୁଛି, ଆସିଲେ ଏଇ ପାଣିକି ସେକ ଦେଲେ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ଭଲ ହେବ। ପାଣିକି ବ୍ୟବହାର କରିବାକୁ ପଡ଼ିବ। ବ୍ୟବହାର ନ କଲେ, ଦିନେ ନେଇକି କାମ କରିଦେବ, ଭଲ ହେବ? ଓହୋ, ତାକୁ ମାନେ ଦୈନନ୍ଦିନ ଭାବରେ ବ୍ୟବହାର ବ୍ୟବହାର କରିବାକୁ କରିବାକୁ। ହଉ। ବ୍ୟବହାର କଲେ ମେଡ଼ିକାଲ ଯିବାକୁ ପଡ଼ିବନି, ଭଲ ହେବ ଏଠି। ନିଶ୍ଚିନ୍ତ ଭାବରେ। ନିଶ୍ଚିତ ଭାବରେ। ଆଚ୍ଛା, ଇଏ ଆମର ହଟକେଶ୍ୱର ବାବାଙ୍କ ସହିତ ଏଙ୍କର ଲିଙ୍କ ଅଛି ନା, କହିଲି ପୁରା କାମଦଗ୍ନ କୁଣ୍ଡ। ଶିବଙ୍କ ଅଗ୍ନିନେତ୍ରରେ କାମଦେବ ଭସ୍ମ ହେଇଥିଲେ। ହଉ, ବହୁତ ଧନ୍ୟବାଦ ଭାଇନା।